ଆଉ ଗୋଟେ ସମ୍ବଲପୁରୀ କବିତା ପାଠ କରୁଛେଁ, ତାର ନାଁ ହଉଛେ ଲଡ଼ାସରା। ମୁଇଁ ସଂସ୍କୃତି ଭୂଷଣ ଗୋପୀନାଥ ଷଡ଼ଙ୍ଗୀ। ଗାଁ জীবন বড়া অয়েন নিক পবন টেকে মিলছে, গাঁর লোকে বড়ে কামিকা বুঢ়া ভিল কড়া কাম করছে। যাইଥିଲି দিনে লড়াসরা গাঁ বড়া অয়েন লাগলা, লোকমানকর মধুর কথা মনকে মোহি নেলা। গাঁর চারিকোটি জঙ্গল অছে, বাঘ ভালু আগিরি ঠিলে, ସେଥିର୍ ଲାଗି ଗୁଡ଼ା ଲୋକେ ଇନ ବନ ଡାକ ବଙ୍ଗଳା କଲେ। ଲଡ଼ାସରା ବଇଲେ ହାଣିସରା ଆଏ, ସରା କହିଲେ ବଦଲା। ବିହା ଆଗରୁ ମହାପୁରୁ ନେଉଟା ହାଣସରା ଇନ ହେଲା। ବ୍ରାହ୍ମଣ ମାନେ କହିଲେ ତାକେ ହାଣସନ ନି ଜାନ, ଛୁଆ ଜନମ ଏକସିଆ ଭିତରେ ହାଣ୍ଡି ବଦଳାବାକେ ହାଣ୍ଡି ସରା କହେସନ୍। ସେଥିର୍ ଲାଗି ଇ ଗାଁର ନାଁ ହାଣ୍ଡି ସରା ହେଲା। ଏବେ ସେ ଗାଁ ଲଡ଼ାସରା ନାଁନ ଲୋକେ ପହଚାନ ପାଇଲା। କହିଛନ୍ ଇଟା ସୁଶାନ୍ତ ପୁଣ୍ଡା ଆମର୍ ସମ୍ପାଦକ, କହିଛନ୍ ଇଟା ସୁଶାନ୍ତ ପୁଣ୍ଡା ଆମର୍ ସମ୍ପାଦକ। ଠିକ୍ କି ଭୁଲ ଲୋକେ କହିବେ ନୁର୍ବେ ଐତିହାସିକ। ଏହି ସମ୍ବଲପୁରୀ କବିତା ଗତ 9 ତାରିଖ ଅପରାହ୍ନ 5টাରେ ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଥିବା ସାହିତ୍ୟ ଆସର ଏବଂ କବିତା ପାଠୋତ୍ସବରେ ପଠିତ।